ସାଙ୍ଗମାନେ, ଇଏ କାଗଜ ଫୁଲ ଗଛ ଆପଣମାନେ ନିଶ୍ଚିନ୍ତ ଆଗରୁ ଦେଖିଥିବେ। ଆମେ କେହି କେହି ନିଜ ବାଡ଼ି ବଗିଚାରେ, ବାଲକୋନିରେ, ଛାତ ଉପରେ କାଗଜ ଫୁଲ ଗଛ ଲଗାଉଛେ ଆଉ ଇଏ ବହୁତ ସୁନ୍ଦର ଦେଖାଯାଏ। ଆଉ ଆର ବହୁତ ଅଲଗା ଅଲଗା କଲର୍ ମଧ୍ୟ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି କଲର୍ର କାଗଜ ଫୁଲ ଗଛ ଦେଖେଇବି, ଯାହାକୁ ଆମେ ଆମର ଗାର୍ଡେନ ସଜେଇବା ପାଇଁ ନେଇପାରିବା। ସାଙ୍ଗମାନେ, ଏଇ ଗଛର ସେମିତି କିଛି ବେଶୀ କେୟାର କରିବାକୁ ପଡ଼ିନଥାଏ। ଏଇଟା ଗୋଟେ ବହୁତ ହାର୍ଡି ପ୍ଲାଣ୍ଟ। ଯଦି ଆମେ ଆକୁ କୁଣ୍ଡରେ ଗାର୍ଡେନ ସଜେଇବା ପାଇଁ ରଖୁଛେ, ତ ଆର ଟିକେ କେୟାର କରିବାକୁ ପଡ଼ିବ। ସମୟ ଅନୁସାରେ ଟିକେ ପ୍ରୁନିଂ କରିବାକୁ ପଡ଼ିବ ଆଉ 30-40 ଦିନରେ ଥରେ ଥରେ ଟିକେ ଟିକେ ଖତ ଦେବାକୁ ପଡ଼ିବ। ଆଉ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଗଛ ଅଧିକାଂଶ ସମୟ ଖରାରେ ରହିବାକୁ ଭଲ ପାଏ। ତ ତାକୁ ଆମେ ଏମିତି ଗୋଟେ ଜାଗାରେ ରଖିବା, ଯେମିତିକି ପ୍ରାୟ ଖରାରେ ରହିବ। ଆପଣ ଚାହିଁଲେ ଗୋଟେ ଗଛରେ ମଲ୍ଟି କଲର୍ ଆଡ଼୍ କରିପାରିବେ, ଯାହାଫଳରେ ଗୋଟେ ଗଛରେ ଅଲଗା ଅଲଗା କଲର୍ର ଫୁଲ ଫୁଟିବ ଆଉ ସେ ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଆପଣମାନେ ଚାହିଁଲେ ମଞ୍ଜି ଆଉ ଡାଳରୁ ନୂଆ ଗଛ କରିପାରିବେ। କାଗଜ ଫୁଲ ଗଛକୁ ଆମେ ବନସାଇ ଷ୍ଟ୍ରକ୍ଚର ଦେଇପାରିବା ଆଉ ଗୋଟେ ଗଛରେ ମଲ୍ଟି କଲର୍ ଫ୍ଲାୱାରର ଆଡ଼୍ କରିପାରିବା, ଯାହାକି ବହୁତ ସହଜ। ତ ସାଙ୍ଗମାନେ, କେମିତି ଡାଳରୁ ନୂଆ ଗଛ କରିବା, ତା ସହିତ ମଲ୍ଟି କଲର୍ ଆଡ଼୍ କରିକି ତାକୁ ଗୋଟେ ବୋନସାଇ ଷ୍ଟ୍ରକ୍ଚର ଦେବା, ତା ଉପରେ ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ଚାଲନ୍ତୁ, ଆଗକୁ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।